ଆମେ ଦୁଇ ଜଣ ବସିକିରି କଥା ହେଉଥିଲୁ ଛୋଟବେଳ କଥା। ଏମିତି କଥା ହଉ ହଉ ମୁଁ ତାଙ୍କୁ ପଚାରିଲି, ଆଚ୍ଛା, ଦଶହରା ଟାଇମ୍ରେ ଯେଉଁ ଜନ୍ତାଳ ଡାଲମା ହୁଏ, ତୁମେ ସେଇଟା ଖାଇଛ? ତା ଟେଷ୍ଟଟା କେମିତି, କେତେ ମଜା ଆସେ କହିଲ। ଇଏ କହିଲେ, ଜନ୍ତାଳ ସେଇଟା କ'ଣ? ଯେହେତୁ ଏ ଛୋଟବେଳୁ ଗାଁରେ ହିଁ ରହିନାହାନ୍ତି, ତେଣୁ ସେ ସବୁ ଜିନିଷକୁ ସେ ମିସ୍ କରିଯାଇଛନ୍ତି। ମୁଁ କହିଲି, କ'ଣ ମ, ତୁମେ ଜନ୍ତାଳ ଗୋଟେ ଜାଣିଲନି? ଆଉ ପ୍ରତି ଗାଁରେ ଗ୍ରାମ ଦେବତୀଙ୍କ ପାଖରେ ଯେଉଁ ଦଶହରା ଟାଇମ୍ରେ ଯେଉଁ ଅଷ୍ଟମୀ ତିଥି ଥାଏ, ପଇସା ଆଉ ପରିବାପତ୍ରକୁ ଆଦାୟ କରି ଗୋଟେ ରୋଷେଇ କରିକି ଭୋଗ ଲଗାନ୍ତିନି? ସେଇଟା ରାତିରେ ଆସେନି ଖାଇବାଟା? ଇଏ କହିଲେ, କାଇଁ, ମୁଁ ତ ସେଗୁଡ଼ା କିଛି ଜାଣିନି। କହିଲେ, ଛାଡ଼, କିଛି ଜାଣିଲନି। ଇଏ କହୁଛନ୍ତି, ହଉ ଠିକ୍ ଅଛି, ଆଉ ଯଦି ଏତେ କହୁଛ, ଆଜି ଟିକେ ସେ ଜନ୍ତାଳ ଡାଲମାଟା ବନେଇଲ। କହିଲେ, ହଉ ଟ୍ରାଏ କରିବା, ଦେଖିବା ହେବ କି ନାହିଁ। ସେ ଟେଷ୍ଟ ତ ଜାଣିନି, ବାକି ଟ୍ରାଏ କଲି। ଉଷୁନା ଭାତ ସହିତ ଛେଚା ଛେଚି ମସଲାର ଦେଇକିରି ସେ ଜନ୍ତାଳ ଡାଲମା। ବାକି କିଛିଟା ଭେଜିଟେବୁଲ୍ ମଧ୍ୟ ମିସ୍ ହେଇଗଲା, ସ୍କିପ୍ ହେଇଗଲା କିଛିଟା, ଯେମିତିକି ସାରୁ, ଦେଶୀ ଆଳୁ ତ ହେଇଗଲା, ବାକି ଚଳିଲା, ଠିକ୍ଠାକ୍ ଲାଗିଲା।